ଆଉ ତାଙ୍କ ବଢିଆ ହେଇଛନ୍ତି ଗୋଟେ ଏଇଠି ରେଡ଼ି ଆଉ କମ୍ ଲଗ ରେଡ଼ି ପୁରା ଉପି ଦେଖାହଉଛି ଗୋଟେ ଦେଖାଯାଉଛି ଲାଗିଛି ପୁରା ଏକ୍ସଟ୍ରା ପଇସା ଗୋଟେ ନେଇଛନ୍ତି ଭାଇ କ'ଣ କହିବ ଆଉ କିଛି କହିପାରିବିନି ନାଇଁ ଆଉ କିଛି କହିପାରିବିନି ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ ମୁଁ ତ ଦିନ ଯାକ ଟିକେ ଫ୍ରି ନଥିଲି ସେଥିପାଇଁ ଟିକେ ଦିନ ଯାକ ବ୍ଲକ ହେଇନଥିଲା ଆଉ ଟିକେ ସେମିତି କଟକ ପଳେଇଥିଲି ସେଥିପାଇଁ କିଛି ହେଇନଥିଲା ଆଉ ଏଇନେ ଟିକେ ଫ୍ରି ଆସିଛି ଆଉ ଆଉ ଆଜିର ବ୍ଲକ୍ଟା ଏଇଠୁ ଆମର ଷ୍ଟାର୍ଟ କରିବା ରାତି ତ ହେଇଗଲାଣି ଆସିକି ସାଢ଼େ ଛଅଟା ପାଖାପାଖି ହେଇଗଲାଣି ଆମେ ଏଇନେ ଯିବୁ ସାଙ୍ଗେ ସାଙ୍ଗେ ଭୋଜି ଖାଇବାକୁ ଆଉ ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି ସରି ସାଙ୍ଗର ମ୍ୟାରେଜ୍ ନୁହେଁ ତ ସାଙ୍ଗ ଭଉଣୀର ମ୍ୟାରେଜ୍ ଅଛି ସେଠିକି ଆମେ ଭୋଜି ଖାଇବାକୁ ଯିବୁ ମାଆ ଏଇପଟେ ବସି ପଡ଼ିଛି ଆଉ ଦୁଇ ଦିନ ଜାଗା ନଥିଲି ମା କୁଟିଆ ଥିଲା ଘରେ ମା ବାପା ଭଲ ଆସିଲେ ଆଉ ଏଇନା ସିଧା ଯିବା କେଉଁଠିକି ଆମର ଯିବା ଦୋକାନ ଟିକେ ବବୁଲ ବବୁଲ ରଶ୍ମିଆରିକି ଆସୁଛନ୍ତି ଆଉ ତମ ତ ଏଇଠି ଅଛି ଆଉ ସିଧା ଯିବା ସେଠିକି ସେଠିକି ଯାଇକି ଗିଫ୍ଟ ଯାହା ହେଲେ କିଣିସାରିକି ତାପରେ ସିଧା ସେଠି ବାହାରିଯିବା ନହେଲେ ଲେଟ୍ କରିବାନି ନହେଲେ ଯିବାକୁ ପଡ଼ିବ ଆମର ନୂଆପାଟନା ଯିବାକୁ ପଡ଼ିବ ନୂଆପାଟନା ସେଠି ଗଲା ପରେ ରାତିରେ ବହୁତ ଲେଟ୍ ହବ କାରଣ ମୋର ଜେନାପଦା ବାଟ ଦେଇକି ଯିବାକୁ ପଡ଼ିବ ସେଥିପାଇଁ ଲେଟ୍ ହବ ସେଥିପାଇଁ ଜଲ୍ଦି ଯାଇକି ଜଲ୍ଦି ଆସିବା ପାଇଁ ଟ୍ରାଏ କରିବା ଆଉ ଲେଟ୍ ବି କରିବାନି ବବୁଲୁ ବବୁଲ ଆଉ ରଶ୍ମି ଛିଡ଼ା ହେଇଛନ୍ତି ସେଠି ଆମର ପଡ଼ିଆଟି ସିଧା ହେଲେ ସେଠିକି ପଳେଇବା ଚାଲନ୍ତୁ ଏଇନା ସେଠିକି ଯିବା କାରଣ ଲେଟ୍ ବି କରିବା ତା ନୁହେଁ ବାହାରି ଯାଇଛୁ ଗୋଟେ ଗିଫ୍ଟ ଦୋକାନ ପଳେଇ ଆସିଛୁ ମାମିର ଆଉ ଏଇନା ଗିଫ୍ଟ ପ୍ୟାକିଂ ଚାଲିଛି ଗୋଟେ ଗୋଟେ ଗିଫ୍ଟ ଚାଲିଛି ପ୍ୟାକିଂ ଆଉ ଏଇପଟେ ଗୋଟେ ଗିଫ୍ଟ ପ୍ୟାକିଂ ଚାଲିଛି ଦୁଇଟା ଟୋଟାଲ୍ ଗିଫ୍ଟ ନେଇକି ଯିବୁ ଆଉ ଗୋଟେ ଧମ୍ବ ଛିଡ଼ା ହେଇ ପଡ଼ିଛି ରଶ୍ମି ଭୁବନେଶ୍ୱରରୁ ପଳେଇ ଆସିଛି ଆଜି ବିମଳ ବାବୁ ଛିଡ଼ା ହେଇଛନ୍ତି ଆତ୍ମବାଦୀ ହେଇକି ଆଉ ବବୁଲ ବାବୁ ଏପଟେ ତାଙ୍କ ଗର୍ଲଫ୍ରେଣ୍ଡ ସହିତ କ'ଣ ଫୋନ୍ କେ ଚାଙ୍ଗି କରୁଛନ୍ତି ସେ ଗିଫ୍ଟ ଯୋଡ଼ିକି ପ୍ୟାକିଂ ଦୁଇଟା ଆମର ଗିଫ୍ଟ ହେଇଛି ଆଉ ଦେଖିବ ଗିଫ୍ଟ ପ୍ୟାକିଂ ଚାଲିଛି ଭାଇ ଆମର ବସୁଛନ୍ତି ଆଉ ଗୋଟେ ଏପଟେ ଚାଲିଛି ଯୋଉଟା ଦୁଇଟା କୋଉ ସାଇଡ଼୍ ରେଡ଼ି ହେଉଛି ଫେରିବା କାଲି ଆଉ ଥମ୍ବର ଚଏସ୍ ଏଇଟା ପ୍ୟାକିଂ ସରି ଯାଇଛି ଏଠି ଗୋଟେ କେଳ ବଡ଼ ଫୁଲ ଲାଗିଛି ପୁରା ଏକ୍ସଟ୍ରା ପଇସା ଗୋଟେ ନେଇଛନ୍ତି ଭାଇ କ'ଣ କହିବ ଆଉ କିଛି କହିପାରିବିନି ନାଇଁ ଆଉ କିଛି କହିପାରିବିନି ହଁ ଆମେ ଏପଟେ ଆଗୁଆ ଚାଲିବୁ ରଶ୍ମି ବବୁଲ ଗାଡ଼ିରେ ବସି ପଡ଼ିଛନ୍ତି ଆମେ ଏପଟେ ତିନି ଯିବୁ ସେପଟେ ତାଙ୍କର ଆଡ଼ପଡ଼ ଗାଡ଼ିରେ ବିମଳ ହେରିକି ଆସିବେ ଚାଲ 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 ସ୍ୱାମୀ ସିଧା ପହଞ୍ଚି ଯାଇଛୁ ଆଉ ସିଧା ଗୁଟୁ ଘଟି ଗୁଟୁ ଘର ବାଁ ପଟେ ଅଛି ଆମେ ଯେଉଁଠି ଆମର ବୁଝି ବୁଝି ହେଉଛି ଆଉ ଆମର କ'ଣ ହେଲା ଆମ ଛୁଆ ବି ଆସିକି ପହଞ୍ଚି ଯାଇଛନ୍ତି ରଶ୍ମି ପ୍ୟାକିଂ ସରି ଗିଫ୍ଟଟା ଧରିକି ଆଉଛି ଏଇଟା ଆଉ ଗୋଟେ ବି ଗିଫ୍ଟ ଅଛି ଯୋଡ଼ାଏ ଯୋଡ଼ାଏ ଗିଫ୍ଟ ଆମ ପିଲା ସବୁ ଏଇଠି ଆସୁଛନ୍ତି ସାର୍ ଦେଖା ହେଲେ ରଶ୍ମି ପଚାରୁଛନ୍ତି ସାର୍ ଭଲ ଅଛ ମେନ୍ ଏଣ୍ଟ୍ରି ପହଞ୍ଚିଯାଇଛେ ଆମେ ଗୁଡ଼ୁ କୁଟି ସେ ଖୋଜିବାକୁ ପଡ଼ିବ ସେ ମେନ୍ ଡଗା ଏଠି ସେ ବୋଧେ ଫ୍ରଣ୍ଟରେ ଛିଡ଼ା ହେଇଛି ଆରେ କୁଆ ଗଲା ଗୁଡ଼ୁ ବଢିଆଇଛନ୍ତି ଗୁଡ଼ୁ ଏଇଠି ରେଡ଼ି ଆଉ କମ୍ ଲଗ ରେଡ଼ି ପୁରା ଉପି ଦେଖାହଉଛି ଗୁଡ଼ୁ ଦେଖାଯାଉଛି ରଶ୍ମି ଭିତରେ ସପର ହୋଇକି ରେ ଲାଇଭ୍ ଟେଲିକାଷ୍ଟ ଚାଲିଛି ରେ ଆମେ ଯିବୁ ଏଇଠିକି ପୁଣି ଆମ ଫଟୋ ଏଇପଟେ ବାହାରିବା ଚାଲ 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 ଆଉ
ଖାଇବା ପାଇଁ ଏଣ୍ଟ୍ରି କରିବା ନା, କାହିଁକିନା ଲେଟ୍ ହେଇଯିବ ରାତିରେ ଘରକୁ ଫେରିଲା ବେଳକୁ। ନୂଆପାଟଣା ପଳେଇ ଆସିଛୁ ଭୋଟରୁ, ନୂଆପାଟଣା ଯାହା ହେଲେ ବି ଲେଟ୍ ହବ, ଆଉ ଖାଇଦବା ରୁଟି କୋଉଠି ହେଇଛି ଚାଲ ଯିବା। ରଶ୍ମି ଖାଇଦେବ ରୁଟି, ଗ୍ୟାସ ହେଇଯିବ ଗୋଟେ ଖାଇଲେ। ରଶ୍ମି କହିଲେ ଚାଲ ଆଗ ଖାଇଦେବା ଗୁପଚୁପ ଗୋଟେ, ତାପରେ ଗୋଟେ ଚାଟ ଏନା ଖାଇବା। ରଶ୍ମି ଧରି ପଳେଇ ଆସିଲାଣି, ଖାଇସାରିଲା ପରେ ଟିକେ ସୁପ୍ ପିଉଛୁ, କାହିଁକିନା ମଟନ ଗରମ ଟିକେ ମଟନ ସୁପ୍ ଟିକେ ପିଇବା, ମଟନ ସୁପ୍ ଟିକେ ପିଆ ହେଉଛି। ଆଉ ଦେନା ବାହାରିଯିବା କାରଣ ଲେଟ୍ ବି ହେଲାଣି ଟିକେ, ରାତିରେ ଫେରିଲା ବେଳକୁ ଟିକେ ଜେନାପଦା ବାଟ ସେଠି ଟିକେ ଦେଖିକି ଯିବାକୁ ପଡ଼ିବ, ପି ଦେଇକି ଆଉ ଗୁଡ଼ୁକୁ ଦେଖା କରିଦେଇକି ତାପରେ ବାହାରିଯିବା। ଆସିବା ଖାଇକି ବାହାରିଯାଇଛୁ, ଗାଡ଼ି ବି ପଳେଇ ଆସିଛୁ, ପର ରାତିରେ ବି ପଳେଇ ଆସିଲେଣି, ଆଉ ପର ରାତିରେ ଦେଖିବାନି କାରଣ ପଳେଇବା ଲେଟ୍ ବି ହେଲାଣି ବହୁତ। ସିଧା ଘରେ ପହଞ୍ଚିକି ସିଧା ଏଠି ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଜଷ୍ଟ ଆସିକି ଘରେ ପହଞ୍ଚି ଯାଇଛି, ଆଉ ଦେଖିପାରୁଥିବି ମୁଁ କେଉଁ ଟାଇପ୍ର ଟୋପି ଫୋପି ବେଶୀ ପିନ୍ଧିଥିଲି, ଏଣେ ଚିତ୍ତ ଜବର ହବ, ପବନ ପବନ ବାଡ଼ଉଥିଲା ଜୋରେ, ସେଥିପାଇଁ ଟୋପି ପିନ୍ଧିଦେଇଥିଲି, ଚୁଟି ପୁରା ଅଖାଡ଼ ହେଇଯାଇଛି। ଆଉ ଖାଇକି ତ ପଳେଇ ଆସିଛି, ଏକରେ ପବନ ବାଜି ପୁରା ନାଲି ହେଇଯାଇଛି ଏଠି, ଆଉ ଶୋଇ ପଡ଼ିବା ବହୁତ ଟାୟାର୍ଡ଼ ଲାଗିଲାଣି ଶୋଇବା। କ'ଣ ଭିଡ଼ିଓ ତ ଏଡ଼ିଟିଂ ହେଇଯାଇଛି, ଅଛି ମୁଁ ଏଡ଼ିଟିଂ ଆଗୁଆ କରିଦେଇଛି, ଆଉ ଆମର ଖାଲି ଭିଡ଼ିଓ ଅପଲୋଡ଼ ମାରିବାର ଅଛି। ସୋ ଚାଲନ୍ତୁ, ଆଉ କିଛି କହିହେବନି, ଆଖି ପାଖି ପରେ ପବନ ବସିଛି, ଯାଉଛି ଫ୍ରେଶ୍ ହେଇଯିବ, ଏକ ଫ୍ରେଶ୍ ହେଇସାରିଲା ପରେ ତାପରେ ଆସିକି ଶୋଇବା ସାଙ୍ଗେ ସାଙ୍ଗେ। ଆଉ ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡିଂ କରିଦେବା, ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ, ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। ସୋ ବାଏ, ଗୁଡ଼୍ ନାଇଟ୍, ଟେକ୍ କେୟାର୍, ଟାଟା।